ନା ସେ ଚଳଚ୍ଚିତ୍ର ଜଗତର ନାୟକ, ନା ଯୁଦ୍ଧଭୂମିର ମହାନ ବୀର, ନା କଳା ଜଗତର ଏକ ଅଭିଜ୍ଞ ସୃଷ୍ଟିକାର। ମୁଁ ଦେଖିଛି ତାକୁ ଭଉଣୀର ଅଦୃଶ୍ୟ କବଚ ଭାବେ, ତା ଚିରକାଳର ପ୍ରହରୀ ରୂପରେ। କେବେ ସେ ସାଜିଛି ବଡ଼ ଭାଇ, ହଁ, କେବେ ସେ ସାଜିଛି ବଡ଼ ଭାଇ, ପାହାଡ଼ ପରି ଦୃଢ଼, ତା ମୌନତାରେ ଭରିଥାଏ ଶକ୍ତିର ଅଧିକାର। କିନ୍ତୁ ସାନ ଭଉଣୀ ପାଇଁ ସ୍ନେହର ବିଶାଳ ଭଣ୍ଡାର, ସାନ୍ତ୍ୱନାର ଅମୃତ ସାଗର। ମୁଁ ଦେଖିଛି ତାକୁ ବଡ଼ ହୋଇ ବି ସାନ ଭଉଣୀ ପାଖେ ଶିଶୁଟିଏ ହୋଇ ହସି ଖେଳି ଆନନ୍ଦ ସାଉଁଟିବାରେ। ମୁଁ ଦେଖିଛି ତାକୁ ପିଲାବେଳେ ଚକୋଲେଟ୍ର ଛୋଟ ଖଣ୍ଡଟି ଖାଇ ବଡ଼ ଭାଗଟି ସାନ ଭଉଣୀର ପାଟିରେ ଜବରଦସ୍ତି ଭରିଦେଇ, ତାକୁ ଟିକେ ଚିଡ଼େଇ ତା ଫୁଲା ଗାଲକୁ ଚିପି ଦେଇ କୋଳେଇ ନେବାରେ। ବୋଉ ଗାଳିର ବଡ଼ ଭାଗଟି ସେ ନିଜେ ସହେ, କିନ୍ତୁ ସ୍ୱାଦିଷ୍ଟ ଖାଦ୍ୟର ବଡ଼ ଅଂଶଟି ସେ ସାନ ଭଉଣୀକୁ ଦିଏ। କ୍ରିମ୍ ବିସ୍କିଟ୍ର କ୍ରିମ୍ଟିକୁ ସେ ପ୍ରଥମେ ଭଉଣୀକୁ ଚଟାଇଥାଏ। ସାନ ଭଉଣୀର ଛୋଟ ଛୋଟ ଆଶା ପୂରଣ ପାଇଁ ମୁଁ ଦେଖିଛି ତାକୁ ସମୁଦ୍ର ଲଙ୍ଘିବାର, ପାହାଡ଼ ଚଢ଼ିବାର, ତୁଫାନ ସହ ସଂଘର୍ଷ କରିବାର। ଆଉ କେବେ ସେ ସାଜିଛି ସାନ ଭାଇ, ହଁ, ଆଉ କେବେ ସେ ସାଜିଛି ସାନ ଭାଇ, ତା ଛୋଟ ଦେହରେ ବି ଭରିଥାଏ ସାହସ ଅପାର। ବଡ଼ ଭଉଣୀ ପାଇଁ ସାଜେ ସେ ଏକ ସୁରକ୍ଷା ଚକ୍ର। ମୁଁ ଦେଖିଛି ତାକୁ ବଡ଼ ଭଉଣୀ ଆଗରେ ନିଜ ଅଭିଜ୍ଞତା ଓ ଅନୁଭବର ଢୋଲ ପିଟିବାରେ, ନିଜ ପ୍ରଶ୍ନ ବାଣରେ ବଡ଼ ଭଉଣୀକୁ ବିଦ୍ଧ କରିବାରେ। ତୁ ଦିନସାରା କାହା ସହ ବୁଲୁଛୁ, କାହା ସହ ବନ୍ଧୁତା କରୁଛୁ? ଦେଇ, ତୁ ଜାଣିନାହୁଁ କି ଆଜିକାଲିକା ପୁଅ ପିଲାଙ୍କ ମନୋଭାବ? ତାହେଲେ କାହିଁକି ଯେ ତୁ ଫେରୁ ଏତେ ବିଳମ୍ବରେ? ଏହିପରି ବିଦ୍ଧ କରେ ତାକୁ ନାନା ପ୍ରଶ୍ନରେ। କିନ୍ତୁ ବଡ଼ ଭଉଣୀର ଅପମାନ ହେଲେ ତା କ୍ରୋଧ ସାଜେ ଦୁର୍ଗାଙ୍କ ତ୍ରିଶୂଳ, ତା ଲୁହ ଦେଖି ତା ଆତ୍ମା ହୋଇଯାଏ ବିଚଳ। ଭଉଣୀର ସମ୍ମାନ ରକ୍ଷା ପାଇଁ ଆବଶ୍ୟକ ପଡ଼ିଲେ ସେ ସମଗ୍ର ପୃଥିବୀକୁ ଧ୍ୱଂସ କରିବାର ରଖେ ବଳ। ମୁଁ ଦେଖିଛି ଭାଇମାନଙ୍କୁ କେବେ ସ୍ନେହର ଶରତ ପବନରେ, ଭଉଣୀଙ୍କ ପାଇଁ ଆଶ୍ୱାସର ନଦୀ ରୂପରେ, କେବେ ଚିରନ୍ତନ ପ୍ରହରୀ ରୂପେ, କେବେ ନୀରବ ବଳିଦାନରେ। ଆଉ କେବେ ଦେଖିଛି ଭାଇମାନଙ୍କୁ ଭଉଣୀର ଛୋଟ ଛୋଟ ସୁଖ ପାଇଁ ନିଜ ସ୍ୱାସ୍ଥ୍ୟ ଓ ସ୍ୱପ୍ନକୁ ଉତ୍ସର୍ଗ କରିବାରେ। ମୁଁ ଦେଖିଛି ଭାଇମାନଙ୍କୁ କିଛି ଏମିତି ରୂପରେ।